ପୁଣି ରାଜରାସ୍ତାକୁ ଓହ୍ଲାଇବ ଓଡ଼ିଶା ଡ୍ରାଇଭର ମହାସଂଘ। ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି। ସେ କହିଛନ୍ତି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପରେ ଲିଖିତ ପ୍ରତିଶ୍ରୁତି ମିଳିଲା, ହେଲେ କୌଣସି ସୁଫଳ ମିଳିଲା ନାହିଁ। ବାରମ୍ବାର ବୋର୍ଡ ଗଠନ ପାଇଁ ଦାବି ହୋଇଥିଲେ ମଧ୍ୟ ସମୟ ପରେ ସମୟ ଖୁଞ୍ଚିଛି, କିନ୍ତୁ ବୋର୍ଡ ଗଠନ ହେଉନି। ଯଦି ଆଗାମୀ 30 ତାରିଖ ମଧ୍ୟରେ ବୋର୍ଡ ଗଠନ ନହେଲା ତେବେ ଆନ୍ଦୋଳନ କରିବ ସଂଘ। ଏନେଇ ପୁଣି ଏବେ ଧାରଣାରେ ଡ୍ରାଇଭର ସଂଘ ଭୁବନେଶ୍ୱରରେ ମାନେ ଧାରଣାରେ ବସିଛନ୍ତି। ଦୁଇ ମାସ ହେଲା, ଆମେ ପାଖାପାଖି ଦେଢ଼ ମାସ ହୋଇଗଲା, ଆମେ ବାରମ୍ବାର ସରକାରଙ୍କ ପାଖକୁ ଆସିଲୁ। ଆମର ଯିଏ ଭାଇ ଅଛନ୍ତି ବବି ଦାସ ଭାଇ, ଯିଏ ଆମର ପ୍ରଣବ ପ୍ରକାଶ ଦାସ ଯିଏ ଭାଇ, ସେ ଆମକୁ ଟାଇମ୍ ଦେଇଥିଲେ 30 ତାରିଖରେ ଯେ 14 ତାରିଖ ତୁମେ ଆସ, ତୁମର ହୋଇଯିବ ବୋର୍ଡ଼ ଗଠନ। 14 ତାରିଖ ଆସିଲା ପରେ ସେ କହିଥିଲେ ନାଇଁ 22 ତାରିଖ ଆସ, ତୁମର ବୋର୍ଡ଼ ଗଠନ ହୋଇଯିବ। ତ ଆମେ ଯେତେବେଳେ ଆସିଲୁ 22 ତାରିଖ, ତ ସେ କହିଲେ 30 ତାରିଖ ଭିତରେ ହୋଇଯିବ। ତ ଆମେ ଡ୍ରାଇଭର ଯେହେତୁ ଆମେ ବାରମ୍ବାର ଭୁବନେଶ୍ୱରରୁ ଆସିବା, ଏତେ ଦୂର ଆସିକି ବସିବା, ତ ଫେରିଯିବା ଭଲ ଲାଗୁନି ଆମକୁ। ତ ଯଦି ସରକାର କହୁଛି 30 ତାରିଖ ଭିତରେ ହୋଇଯିବ, ତ ସରକାରକୁ ବି ଆମେ ସମ୍ମାନ ଦେଉଛୁ, କିନ୍ତୁ ଆମେ ଆଉ ଘରକୁ ଯିବୁନି। ଆମେ ଦାବିଟା ଆମର ଯେଉଁ ସିଷ୍ଟମ୍ ଅଛି, ସିଷ୍ଟମ୍ ନେଇକରି ଯିବୁ। ଆମେ ବର୍ତ୍ତମାନ ଲୋୟର ପେମ୍ଜରେ 30 ତାରିଖ ଯାଏଁ ବସିବୁ ଶାନ୍ତିପୂର୍ଣ୍ଣ ହିସାବରେ।